ଛାତ୍ରଙ୍କ ଜୀବନ ସହ ଖେଳ। ସିଡିଏସ୍ସିଓ ଗୁଣବତ୍ତା ପରୀକ୍ଷାରେ ପୁଣି ଫେଲ 49ଟି ଔଷଧ। କ୍ରମାଗତ ଦ୍ୱିତୀୟ ମାସର କ୍ୱାଲିଟି ଟେଷ୍ଟରେ ଫେଲ ପାରାସିଟାମଲ। ନିର୍ଦ୍ଧାରିତ ମାନ ରକ୍ଷାରେ ବିଫଳ ସେଲକଲ 500 ଓ ପ୍ୟାଣ୍ଡି ପରି ଔଷଧ। ଗୁଣବତ୍ତା ଖରାପ ଥିବା ଔଷଧକୁ ବଜାରରୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ। ପୁଣି ସିଡିଏସ୍ସିଓ ଜାରି କରିଛି ନକଲି ଔଷଧ ତାଲିକା। ବଜାରରେ ମିଳୁଥିବା ଏହି ନାମୀ ବ୍ରାଣ୍ଡର ନକଲି ଔଷଧ ଖାଉଛନ୍ତି ଜନତା। କେନ୍ଦ୍ରୀୟ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଜାରି କରିଥିବା ଔଷଧ ତାଲିକାରେ ଥିବା କୌଣସି ଔଷଧ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଯେଉଁ ଔଷଧକୁ ଆପଣ ଜୀବନ ରକ୍ଷାକାରୀ ଭାବୁଛନ୍ତି ତାହା ଔଷଧ ଗୁଣବତ୍ତା ପୂରଣ କରୁନଥିବା ପରୀକ୍ଷଣରୁ ସ୍ପଷ୍ଟ ହୋଇଛି। ଗୁଣାତ୍ମକ ମାନ ପରୀକ୍ଷାରେ ଫେଲ୍ ମାରିଥିବା 49ଟି ଔଷଧର ତାଲିକା ପ୍ରକାଶ କରିଛି ସିଡିଏସ୍ସିଓ। ଡାକ୍ତରମାନେ ଯେଉଁସବୁ ମେଡିସିନ୍କୁ ସାମାନ୍ୟ ରୋଗୀଙ୍କ ପାଇଁ ଲେଖିଥାନ୍ତି ସେସବୁ ଔଷଧ ମଧ୍ୟ ସିଡିଏସ୍ସିଓ ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଛି। ବହୁଳ ଭାବରେ ବ୍ୟବହୃତ ହେଉଥିବା କ୍ୟାଲସିୟମ୍ ସପ୍ଲିମେଣ୍ଟ ସେଲକାଲ 500, ପ୍ୟାନ୍ ଡି, ପାରାସିଟାମଲ ସମେତ 49ଟି ଔଷଧର ନମୁନା ପରୀକ୍ଷଣରେ ଫେଲ୍ ମାରିଥିବା କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ଡକ୍ଟର ରାଜୀବ ରଘୁବଂଶୀ। କେନ୍ଦ୍ରୀୟ ଔଷଧ ନିୟମାତ୍ମକ ପ୍ରାଧିକରଣ ବିଭିନ୍ନ ଔଷଧର ଗୁଣବତ୍ତା ନେଇ ସେପ୍ଟେମ୍ବର ମାସରେ ଜାରି କରିଥିବା ରିପୋର୍ଟରୁ ଏହା ସାମ୍ନାକୁ ଆସିଛି। ପୂର୍ବରୁ ଅଗଷ୍ଟ ମାସରେ 53ଟି ମେଡିସିନ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଥିଲା। ଯୋଉ 49 ବୋଲି ବଡ଼ି ଲିଷ୍ଟ ହେ ଉସମେ ବହୁତ ହି ସ୍ପେସିଫିକ ହୋତା ହେ କି ଜିସ୍ ଡ୍ରଗ୍ କି ସାମ୍ପଲିଂ ମାର୍କେଟ ସେ ହୁଇ ଉସ ଡ୍ରଗ୍ କି ଆନାଲିସିସ୍ ହୁଇ ଔର ଓ ଫେଲ୍ ହୋ ଗୟା। ତୋ ଜିସ୍ କମ୍ପାନୀ ନେ ବନାୟା ହେ ଉସ କମ୍ପାନୀ କି ଦବା ଖରାପ ହେ ଔର ୱହି ବ୍ୟାଚ ଖରାପ ହେ। ଇସସେ ୟହି ସମଝ ମେ ଆତା ହେ ଔର କୁଛ ନହିଁ ସମଝ ମେ ଆତା। ଉସସେ ଆପ ଜୈସେ ଉସମେ ପହଲା ମେଟ୍ରୋନିଡାଜୋଲ ଟାବଲେଟ ହେ। मेट्रोनिडाजोल टैबलेट अब ऐसा नहीं है कि जिस जितने लोग बना रहे हैं सारे खराब हो गए, उस कंपनी का वो बैच खराब निकला है। बस इसका मतलब यही है कि उस बैच को अवॉइड करना, उस बैच को नहीं खाना। उसी तरीके से उसके बाद ऑक्सीटोसिन का एक है या मेटफॉर्मिन जो बहुत कॉमनली डायबिटीज में यूज होता है, तो मेटफॉर्मिन का भी जो है वो भी एक कंपनी जिसने बनाया है और वो स्पेसिफिक बैच जो सैंपल हुआ है वही फेल हुआ। କେନ୍ଦ୍ରୀୟ ଡ୍ରଗ୍ ମାନକ ସଂଗଠନ ପ୍ରତି ମାସ ବଜାରରୁ ଔଷଧର ନମୁନା ସଂଗ୍ରହ କରି ବିଭିନ୍ନ ପାରାମିଟରରେ ପରୀକ୍ଷା କରିଥାଏ। ସେପ୍ଟେମ୍ବର ମାସରେ 49ଟି ଫାର୍ମାସ୍ୟୁଟିକାଲ ଉତ୍ପାଦ ଚିହ୍ନଟ କରିଛି ସିଡିଏସ୍ସିଓ, ଯାହା ସାରା ଦେଶରେ ପ୍ରାୟ 3000 ଔଷଧ ମଧ୍ୟରୁ ଗୁଣାତ୍ମକ ମାନରେ ଫେଲ୍ ମାରିଛି। ସଦ୍ୟତମ ମାସିକ ଡ୍ରଗ୍ ଆଲର୍ଟ ଲିଷ୍ଟରେ ପାରାସିଟାମଲ ସମେତ 49ଟି ଔଷଧକୁ ନଟ୍ ଅଫ୍ ଷ୍ଟାଣ୍ଡାର୍ଡ କ୍ୱାଲିଟି ବର୍ଗରେ ସାମିଲ କରିଛି କେନ୍ଦ୍ରୀୟ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ। 40ଟି ଫାର୍ମାସ୍ୟୁଟିକାଲ କମ୍ପାନୀର ଔଷଧକୁ ନକଲି ଘୋଷଣା କରାଯାଇଥିବା ବେଳେ ଅକ୍ସିଟୋସିନ୍, ମେଟ୍ରୋନିଡାଜୋଲ, ଫ୍ଲୁକୋନାଜୋଲକୁ ଗୁଣବତ୍ତାର ଅଭାବ ତାଲିକାରେ ସାମିଲ କରାଯାଇଛି। ମୁଖ୍ୟତଃ କେବଳ ଟେଷ୍ଟିଂଟା ବଡ଼ କଥା ନୁହେଁ, ସେଇଟା ତ ମୁଁ କହିବି ଡ୍ରଗ୍ କଣ୍ଟ୍ରୋଲର ତରଫରୁ ଯେ ସବୁ ବେଳେ ସବୁ ସପ୍ତାହରେ କିମ୍ବା ଗୋଟେ ରୁଟିନ୍ଲି ରାଣ୍ଡମ୍ ଡ୍ରଗ୍ ନେଇକି ଟେଷ୍ଟିଂ କରାଯାଉ, ଯାହାଫଳରେ ଆମେ ଡ୍ରଗ୍ର ଗୁଣବତ୍ତା ଆମେ ଜାଣିପାରିବା, କ୍ୱାଲିଟି ଜାଣିପାରିବା। ତା ସହିତ ମୁଖ୍ୟ ଚେର ଯୋଉଠୁ ଆରମ୍ଭ ହେଉଛି ଡ୍ରଗ୍ ଯୋଉଠୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଆପଣ ହିମାଚଳ ପ୍ରଦେଶ ଯିବେ, ଅହମ୍ମଦାବାଦ ଯିବେ, ବଦି ଯିବେ, ସେଠି ଆପଣ ଦେଖିବେ ଛତୁ ଫୁଟିଲା ଭଳିଆ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯୋଉଥର ବି କ୍ୱାଲିଟି ସେତିକି ମାତ୍ରାରେ ନାହିଁ। ତେଣୁ ଏତେ ଯୋଉ ପରମିସନ ମିଳୁଛି ବିଭିନ୍ନ ପ୍ରକାର କମ୍ପାନୀମାନଙ୍କୁ, ଫାର୍ମାସ୍ୟୁଟିକାଲ କମ୍ପାନୀମାନଙ୍କୁ ମେଡିସିନ ତିଆରି କରିବା ଲାଗି, ତ ତା ଉପରେ କିଛି ରୋକ ଲଗାଯାଉ, କିଛିଟା ଗୋଟେ ଏସ୍ଓପି କିମ୍ବା ଗାଇଡ୍ଲାଇନ୍ସ ଆସୁ। ତେଣୁ ଯୋଉ ପ୍ରୋସେସ୍ ନେଇ ରହୁଛି ତାକୁ ଆମକୁ ମଡିଫାଏ କରିବାକୁ ପଡିବ, କାରଣ ଯିଏ ଲୋକ ଖାଉଛନ୍ତି ସିଏ ବି ଜାଣିନାହାନ୍ତି ସେ ଓରିଜିନାଲ ଡୁପ୍ଲିକେଟ୍, କିମ୍ବା ଯୋଉ ଡକ୍ଟର ଲେଖୁଛନ୍ତି ସିଏ ବି ଜାଣିନାହାନ୍ତି ଓରିଜିନାଲ କି ଡୁପ୍ଲିକେଟ୍। ଅଲଟିମେଟଲି ସାଧାରଣ ଜନତା କିମ୍ବା ରୋଗୀମାନେ ହଇରାଣ ହେଉଛନ୍ତି, ତେଣୁ ଏହାର ଗୋଟିଏ ପରମାନେଣ୍ଟ ସଲ୍ୟୁସନ କରାଯାଉ। ଏନ୍ଏସ୍କ୍ୟୁ ଖରାପ ଥିବା ଔଷଧକୁ ବଜାରରୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଣ୍ଠୁଗଣ୍ଠି ବିନ୍ଧା, ଶରୀର ବ୍ୟଥା, ଦୁର୍ବଳତା ଏବଂ ଶକ୍ତିହୀନତା ପାଇଁ ଡାକ୍ତର ପରାମର୍ଶ ଦେଉଥିବା ଏହିସବୁ କ୍ୟାଲସିୟମ ଭିଟାମିନ ଔଷଧକୁ ନକଲି ଦର୍ଶାଇଛି ସିଡିଏସ୍ସିଓ। ସେପ୍ଟେମ୍ବରରେ ପରୀକ୍ଷା ହୋଇଥିବା ସମୁଦାୟ ନମୁନା ମଧ୍ୟରୁ ମାତ୍ର 1.5% ଔଷଧ ନକଲି ଚିହ୍ନଟ ହୋଇଛି। ବଜାର ମିଳୁଥିବା ସମସ୍ତ ଔଷଧ ନୁହେଁ, ବରଂ ମାତ୍ର 49ଟି ଔଷଧ ସିଡିଏସ୍ସିଓ ପରୀକ୍ଷାରେ ଫେଲ୍ ମାରିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।